କହିଲୁ ତୁ ବା ମୋ ବଡ଼ ପୁଅ ମୁଁ ମଲା ପରେ ମୋ ମୁହଁରେ ତ ନିହାଲ ମୋ ପୁଅ ମତେ କ୍ଷମା ମାଗୁଛି ମୋ ଇଲୁ ମତେ କ୍ଷମା ମାଗୁଛି ତତେ କ୍ଷମା କରିଥିଲି ହେଲେ ତୁ ମୋର ଗୋଟାଏ କଥା ରଖିବୁ ମୁଁ ସବୁ କଥା ରଖିବି এই সকালে সকালে সমর্থনের ভারপত্র নিহার হাত মিଳିଛି ତୁ ଯଦି ପ୍ରକୃତରେ ବିଶ୍ୱ একটা ପୁଅ ତାହେଲେ ଜାତୀୟ ମୂର୍ତ୍ତିକଳା ପ୍ରତିଯୋଗିତା ପାଇଁ ତିଆରି ହେଇଥିବା ସେ ଅଧାଗଢ଼ା ମୂର୍ତ୍ତିଟାକୁ ଶେଷ କରିଦେ ସେଦିନ ଯଦି ଧର୍ମପଦ ପୁରାଙ୍କର ମୁଣ୍ଡରେ ଆଜି ଯେମିତି ତୁମ ସ୍ୱପ୍ନକୁ ମୁଣ୍ଡି ମାରିଦେ ମୁଁ ତମ କଥା ରଖିବି ବାପା ମୁଁ ପୁଣି ଥରେ ହାତରେ ନିହାଳ ଧରିବି ମୁଁ ପୁଣି ଥରେ ପଥରରେ ଫୁଲ ପକେଇବି ଏଥର ଆମ ଭାରତ ମୂର୍ତ୍ତିକଳା ପ୍ରଦର୍ଶନୀରେ ବିଶ୍ୱ ମହାରଣୀୟ ମୂର୍ତ୍ତି 1 ନମ୍ବର ହବ ମୁଁ ଧର୍ମପଦ ହେବି ବାପା ମୁଁ ଜୀବନ ଦେଇ ମୂର୍ତ୍ତି ଗଢ଼ିବି ଘରକୁ ଫେରିବିନି କାହିଁକି ଫେରିବି କଣ ପାଇଁ ଫେରିବି ମୋ ବୋଉ ପାଇଁ ତ ମୁଁ ଏବେ ବି ଚଳୁଛି ଗୋଟେ କ୍ରିମିନାଲ ଗୋଟେ ହାର୍ଡକୋର କ୍ରିମିନାଲ ଆସିବନି କେହି ମତେ ଘରକୁ କାହିଁକି ନା ମୋ ବୋଉ ପାଇଁ ମୁଁ ମରିଯାଇଛି ମୁଁ ମରିଯାଇଛି so